କର୍କଟ ରୋଗୀଙ୍କ ପାଇଁ ଦାନ କଲେ କେଶ। ଚର୍ଚ୍ଚାରେ କଲେଜ ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବାରିପଦା ତୁଳସୀ ଚୌରାର ଶ୍ରୁତି ମାଇତି ଯୁକ୍ତ ତିନି କଳା ତୃତୀୟ ବର୍ଷରେ ପାଠ ପଢ଼ୁଛନ୍ତି। ପିଲାଟି ଦିନୁ କର୍କଟ ରୋଗରେ ପୀଡ଼ିତ ମହିଳାଙ୍କ ଲଣ୍ଡା ମୁଣ୍ଡକୁ ଦେଖି ଚିନ୍ତିତ ରହୁଥିଲେ। ସେତେବେଳେ ଭାବୁଥିଲେ ସମସ୍ତଙ୍କ ମୁଣ୍ଡରେ ଚୁଟି ରହିଥିବା ବେଳେ ଏମାନଙ୍କ ମୁଣ୍ଡ ଲଣ୍ଡା କାହିଁକି। ହେଲେ ଏହାର କାରଣ ଶ୍ରୁତିକୁ ବଡ଼ ହେଲା ପରେ ଜଣାଯାଇଥିଲା। ତେଣୁ ଏଭଳି ଲୋକଙ୍କ ମନୋବଳକୁ ଦୃଢ଼ କରିବା ସହ ସେମାନଙ୍କର କଷ୍ଟକୁ ଲାଘବ ପାଇଁ ପ୍ରୟାସ କରିଛନ୍ତି ଶ୍ରୁତି। ମହିଳା ବା ଯୁବତୀମାନେ କର୍କଟ ରୋଗରେ ପୀଡ଼ିତ ହୋଇ କେମୋ ନେଲା ପରେ ସେମାନଙ୍କ ମୁଣ୍ଡରୁ ସବୁ ଚୁଟି ଉଠିଯାଇଥାଏ। ତେଣୁ ଲଣ୍ଡା ମୁଣ୍ଡ ନେଇ ବାହାରକୁ ବାହାରିବା ପାଇଁ ସେମାନେ କୁଣ୍ଠାବୋଧ କରିଥାନ୍ତି। ଏଥିପାଇଁ ଓଡ଼ିଶା ହେୟାର ଡୋନେସନ୍ ସଂସ୍ଥା ମାଧ୍ୟମରେ କର୍କଟ ରୋଗରେ ନିଜର କେଶ ହରାଇଥିବା ମହିଳା ବା ଯୁବତୀମାନଙ୍କୁ ପଠାଇଛନ୍ତି ଏବଂ ଏପରି କରିବା ଦ୍ୱାରା ସେ ବେଶ୍ ଆନନ୍ଦିତ ବୋଲି କହିଛନ୍ତି। ଆକ୍ଚୁଆଲି ମୁଁ ତ ଗ୍ରାଜୁଏସନ୍ ଏନ୍ଏସ୍ଏସ୍ ଜଏନ୍ କଲି, ବଟ୍ ମୁଁ ପ୍ଲସ୍ ଟୁ ଟାଇମ୍ରୁ ହିଁ ଏମିତି ହେୟାର ଡୋନେସନ୍ ପାଇଁ ବହୁତ କିଛି ଖୋଜିଛି, ମାନେ ଭେରାଇଟି ଭେରାଇଟି ଜାଗା ସେ ଯାଇକି ବାରିପଦାର, ବଟ୍ ମୁଁ ପାଇନି। ଦେନ୍ ଲକ୍ଡାଉନ୍ ପରେ ବି ବହୁତ କିଛି ମାନେ ପାର୍ଲର ବଗେରା ଖୋଲିଛି, ମୁଁ ସେମାନଙ୍କୁ ମେସେଜ୍ ବି କରିଥିଲି ପର୍ସନାଲି, ବଟ୍ ସେମିତି କିଛି ଆସିନି ମେସେଜ୍। ସେମାନେ ମନା କରିଥିଲେ ଯେ ନାହିଁ, ଆମର ସେମିତି କିଛି ଟାଇଅପ୍ ନାହିଁ ମ୍ୟାମ୍, ଆମର ହେଲା ପରେ ଆମେ ଆପଣଙ୍କୁ ଜଣାଇବୁ। ତ ମୋର ଜଣେ ସିନିୟର ଆନନ୍ଦ ମୈଦି, ତାଙ୍କ ଘର ଭୁବନେଶ୍ୱରରେ, ତ ସିଏ ଏମ୍ପିସି ଅଟୋନମସ୍ରେ ଇଣ୍ଟିଗ୍ରେଟେଡ୍ ଷ୍ଟୁଡେଣ୍ଟ, ବିଏଡ୍ ଷ୍ଟୁଡେଣ୍ଟ। ତ ଦିଦି ହେୟାର ଡୋନେସନ୍ କରିଥିଲେ ଲକ୍ଡାଉନ୍ ଷ୍ଟାର୍ଟିଂରୁ, ତ ସେତେବେଳେ ଆସିଲେ ଦେଖିଲି ତାଙ୍କ ବବକଟ୍ ଚୁଟି ଅଛି, ତ ମୁଁ ଗେସ୍ କଲି ଯେ ସେ ହେୟାର ଡୋନେସନ୍ ହିଁ କରିଥିବେ। ତ ମୁଁ ତାଙ୍କୁ ପଚାରିଲି, ଦିଦି ତୁମେ କ'ଣ ହେୟାର ଡୋନେସନ୍ କରିଛ? ଦେନ୍ ସେ କହିଲେ ହଁ। ଦେନ୍ କଣ୍ଟାକ୍ଟ ନମ୍ବର ନେଲି ମୁଁ, ଦେନ୍ ତାଙ୍କ ସହିତ କଣ୍ଟାକ୍ଟ କଲି। କୋଭିଡ଼୍ ପାଇଁ ସେ ଆସିକି ପ୍ରେଜେଣ୍ଟ ଥାଇକି ନେଇପାରିନାହାନ୍ତି, ବଟ୍ ସେ ଆସିକି ରିସିଭ୍ କରିକି ନେବେ। ଆକ୍ଚୁଆଲି ଆମେ ତ ୟୁଥ୍, ଆଉ ଆମର ସମାଜ ପ୍ରତି ବହୁତ ଦାୟିତ୍ୱ ଅଛି। ସୋସାଇଟି ଆମେ ଯେତିକି ସୋସାଇଟିରୁ ନେଇଛୁ, ଆମେ ତାଠୁ ଡବଲ୍ ସୋସାଇଟିକୁ ଗିଫ୍ଟ କରିବା ଉଚିତ। ତ ମୁଁ ଚାହିଁବି ସମସ୍ତେ, ସବୁ ୟୁଥ୍, ବୋଥ୍ ଗର୍ଲସ୍ ଆଣ୍ଡ୍ ବଏଜ୍, ନିଜ ତରଫରୁ ଯାହା ବି ହେଲ୍ପ କରିପାରିବ ଅନ୍ୟମାନଙ୍କୁ ନିଃସ୍ୱାର୍ଥ ଭାବରେ, ପ୍ଲିଜ୍ ଆପଣମାନେ କରନ୍ତୁ। ଆକ୍ଚୁଆଲି ମୁଁ ଭାବିନଥିଲି ଏତେ ହ୍ୟୁଜ୍ ପରିମାଣରେ ମୋତେ ୱିସେସ୍ ଆସୁଛି ଆଉ ବ୍ଲେସିଂସ୍ ମିଳୁଛି। ଆଉ କିଛି ଜଣ ସାଙ୍ଗ ମୋର ଇଣ୍ଟରେଷ୍ଟେଡ୍ ବି ଅଛନ୍ତି, ମୋତେ ଦେଖିଲା ପରେ ସେମାନେ ବି ନିଜର ହେୟାର ଡୋନେସନ୍ କରିବେ ବୋଲି। ଶ୍ରୁତିଙ୍କର ଏଭଳି ନିଆରା ପଦକ୍ଷେପ ପାଇଁ ନିଜକୁ ଖୁବ୍ ଗର୍ବିତ ମନେ କରୁଛନ୍ତି ତାଙ୍କୁ ପିଲାବେଳୁ ପାଠ ପଢ଼ାଇ ବଡ଼ କରିଥିବା ଅଜା ଏବଂ ଆଈ। ସାହି ପଡ଼ିଶାଙ୍କ ଟାହି ଟାପରାକୁ ଖାତିର ନକରି ନାତୁଣୀର ପ୍ରୟାସକୁ ସ୍ୱାଗତ ଜଣାଇଛନ୍ତି ଉଭୟ ଅଜା ଏବଂ ଆଈ। ନାତୁଣୀ ମୋତେ ଆସି କହିଲା, ଅଜା ଆଉ ଆମ ଘରେ କହିଲା, ଆଈକୁ କହିଲା, ମୁଁ ତା ମାଇଁ ମାମୁଁ ସମସ୍ତଙ୍କୁ କହିଲା ଯେ ମୁଁ ମୋର ଅର୍ଗାନ୍ ସବୁ ଡୋନେଟ୍ କରିବି, ଆଈ ଡୋନେଟ୍ କରିବି, ହେୟାର ଡୋନେଟ୍ କରିବି। ମୁଁ କହିଲି କାହିଁକି ଏଗୁଡ଼ା କରିବ, ନା ବହୁତ ପେସେଣ୍ଟ ଅଛନ୍ତି, ଆପଣ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କର ଚୁଟି ଏଇଟା ବହୁତ ରିକ୍ୱାର୍ମେଣ୍ଟ ଅଛି, ତ ସେମାନଙ୍କୁ ଦେଲେ ସେମାନେ ଉପକୃତ ହେବେ, ଏଇଟା ଗୋଟେ ଭଲ କାମ, ଆମେ ଖୁସି ହେଲୁ। ମୁଁ କହିଲି ଠିକ୍ ଅଛି ଦିଅ, ସେଥିପାଇଁ ଆମେ ବହୁତ ଗର୍ବ ବି ଅନୁଭବ କରୁଛୁ ତା ପାଇଁ। ବହୁତ ଖୁସି ଲାଗୁଛି, ମୁଁ ଏତେ ଖୁସି ଯେ ମୋତେ ଆଉ ମାନେ ଇଏ କରିପାରୁନି। ମୁଁ ବହୁତ ମୋତେ ନିଜକୁ ମନେ ଧନ୍ୟ, ତା'ର ଅଜା ହେଇକରି ମୁଁ ଧନ୍ୟ ମନେ କରୁଛି। ସେ ଏତେବେଳେ ଗୋଟେ ଜିନିଷ ଏତେ ବୟସରେ, ମାନେ ଏଇନା ତ ତା'ର ଏଜ୍ ହେଇଯାଇଛି ବାହାଘର ହେବା ପାଇଁ, କିନ୍ତୁ ସେ ଚୁଟି ଦେଇଦେଲା, କହିଲା ନା ମୁଁ ଚୁଟି ଦେବି, ଆଉ ବହୁତ ଖୁସି। ୟାର ପରେ ସେ ଆଉ କି କରିବ ମୁଁ କହିପାରୁନି। କିଛି ସମାଜ ପାଇଁ ମୋର କିଛି ଅସୁବିଧା ନାହିଁ, ତା'ର ଯଦି ଇଚ୍ଛା ଅଛି ଆଉ ଆମର ବି ଖୁସି, ସେଥିପାଇଁ ସମାଜ ଉପରେ ମୋର କିଛି ନାହିଁ। ମୁଁ ସମାଜ କାହୁରି କରିବି, ତାରି ପାଇଁ ସମସ୍ତେ ହୁଅ, ଆଉ ସମସ୍ତେ ଚୁଟି ଦିଅ, ସମସ୍ତେ ବ୍ଲଡ଼୍ ଦିଅ, ସମସ୍ତେ ଅର୍ଗାନ୍ ସବୁ ଡୋନେଟ୍ କର, ଆଉ ସମସ୍ତେ ଖୁସି ହେବେ। ଆଉ ଭବିଷ୍ୟତରେ ଜଣେ ଭଲ ସମାଜସେବୀ ହେବା ସହ ଜଣେ ପୋଲିସ ଅଫିସର ହେବାର ଲକ୍ଷ୍ୟ ରଖିଛନ୍ତି ଶ୍ରୁତି। ବର୍ତ୍ତମାନ ସୁଦ୍ଧା ନିଜର ଚକ୍ଷୁଦାନ ଓ କେଶଦାନ କରିସାରିଥିବା ବେଳେ ଆଗକୁ ନିଜର ଅଙ୍ଗଦାନ କରିବାର ଲକ୍ଷ୍ୟ ରଖିଛନ୍ତି ଏବଂ ଅନ୍ୟମାନଙ୍କୁ ଏହିପରି କାମ କରିବାକୁ ଉତ୍ସାହିତ କରୁଛନ୍ତି। ମୟୂରଭଞ୍ଜ ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।